ଟୋଟାଲ ଓଡ଼ିଶା ହଉଛି ମୋ ପ୍ରତ୍ୟେକ ଘର ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ମୋ ଘର ମୋ ଘରେ ଯୋଉ ଅଶ୍ଳୀଳତା ମୁଁ ପୁରେଇବା ପାଇଁ ଚାହେଁ ମୁଁ କୌଣସି ଘରେ ପୁରେଇବା ପାଇଁ ଚାହେଁ କାରଣ ଅଡିଏନ୍ସ ତାଙ୍କୁ ଭଲ ପାଇବାରେ କମି କରିଥାନ୍ତି ସିଙ୍ଗର ହିସାବରେ ମୁଁ ଜାଣିନି କିନ୍ତୁ ଆଜ୍ ଏ ପର୍ସନ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ ଆଉ ମୁଁ ବି ବହୁତ ଭଲ ପାଏ ସମସ୍ତେ ବ୍ରହ୍ମର ସବୁଛି ନା ତ ଏଇ ଗୀତ ଟିକେ ଆମେ ଆଉ ଥରେ ଶୁଣିବାକୁ ଚାହିଁବା ବ୍ରହ୍ମରୁ ଶୁଭୁଛି ଶୁଣ ଓଂ ସାଇନାଦ ସେ ନାଦରେ ହଜି ଯାଏ ସେ ନାଦରେ ହଜି ଯାଏ ତ୍ରିଲୋକ ସବଦ ବ୍ରହ୍ମରୁ ଶୁଭୁଛି ଶୁଣ ଓଂ ସାଇନାଦ ଗୋଟିଏ ଗୀତ ଯେତେବେଳେ ହିଟ୍ ହୁଏ କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼େ ଗୀତ ହିଟ୍ ହେବା ପାଇଁ ଫର୍ମୁଲା ଯେଉଁଗୁଡ଼ିକ ଅଛି ସେଗୁଡ଼ା ସବୁ କମର୍ସିଆଲ ଫର୍ମୁଲା ୟୁଜ୍ ହେଇଛି ଆଜି ପର୍ଯ୍ୟନ୍ତ ବଟ୍ ମେନ୍ ଫର୍ମୁଲାଟା ହେଉଛି ଯେଉଁ ଜନର୍ର ଗୀତ ବି ଆପଣ ଗାଆନ୍ତୁ କି ବନାନ୍ତୁ ଆଜ୍ ଏ କମ୍ପୋଜର ଯେତେବେଳେ ଆପଣ ଗୋଟେ ବନାଇଥିବେ ତାର ମେନ୍ ସୋଲ୍ଟାକୁ ଆପଣ ଚିହ୍ନିବା ଦରକାର ଯେମିତି ଏ ସଙ୍ଗୀତଟା ହେଉଛି ଗୋଟେ ଜୀବନ୍ତ ଜିନିଷ ଆପଣ ଧରନ୍ତୁ ଗୋଟେ ଦୁଃଖ ଗୀତ ଗାଉଛନ୍ତି କେଉଁଠି ନା କେଉଁଠି ଆଖିରୁ ପାଣି ଆସିଯାଉଛି ତାମାନେ ତା ଦେହରେ ଲାଇଫ୍ ଅଛି ବୋଲି ଆପଣଙ୍କ ଆଖିରୁ ପାଣି ଆସିଯାଉଛି କି ଆପଣ ଗୋଟେ ପେପେ ଗୀତ ଶୁଣିଲେ ନାଚି ପକାଉଛନ୍ତି କି ଗୋଟେ ସେଇଭଳିଆ ଆପଣଙ୍କର ଭିତରେ ଇଫେକ୍ଟ ପକାଉଛି ତ ଯେହେତୁ ମ୍ୟୁଜିକ୍ଟା ହେଉଛି ଲାଇଫ୍ ଗୋଟେ ଜୀବନ୍ତ ଜିନିଷ ତ ତାର ଗୋଟେ ଆତ୍ମାଟେ ଥିବ ନିହାତି ଆତ୍ମା ଅଛି ବୋଲି ତ ସେ ଜୀବିତ ତ ସେଇ ଆତ୍ମାଟିକୁ ଗୀତର ଆତ୍ମା କ'ଣ ସେଇଟା କହୁଛି ଗୋଟେ ଗୀତ ଭଲ ହୁଏ ଗୋଟେ ଗୀତ ଗୋଟେ ଆର୍ଟିଷ୍ଟ ସେଇଭଳିଆ ଗାଇପାରେନି ତା ଉପରେ ଡିପେଣ୍ଡ କରେ ଯେ ସେ କେତେ ଦୂର ସେଇ ଜିନିଷ ସହିତ କନେକ୍ଟ ହେଉଛି ଯଦି ସେଇଭଳିଆ କନେକ୍ଟ ହେଲା ଭଳିଆ ଲେଖା ଥିବ ତ ଗୋଟେ ସିଙ୍ଗର ଅଟୋମେଟିକଲି କନେକ୍ଟ ହେଇଯିବ ସେଇ ଲେଖାକୁ ଯଦି ସେଇଭଳିଆ ସ୍ୱର ଦିଆହେଇଯିବ କନେକ୍ଟ କଲା ଭଳିଆ ପ୍ରୋସେସ୍ରେ ସ୍ୱରଟାକୁ କରାହେଇଥିବ ଅଟୋମେଟିକଲି ସିଙ୍ଗର କନେକ୍ଟ ହେଇଯିବ ୱାନ୍ସ ସିଙ୍ଗର କନେକ୍ଟ ହେବ ମାନେ ଅଡିଏନ୍ସ କନେକ୍ଟ ହେବେ ହିଁ ହେବେ ସାର୍ ଆପଣଙ୍କର ଲଭ୍ ମ୍ୟାରେଜ୍ ମ୍ୟାଡ଼ାମ୍ଙ୍କ ସହିତ କେଉଁଠି ଦେଖା ହେଇଥିଲା କିଏ କାହାକୁ ପ୍ରପୋଜ୍ କରିଥିଲେ ନାଇଁ ମ୍ୟାଡ଼ାମ୍ ତ ସେ ବି ଜଣେ ଆର୍ଟିଷ୍ଟ ଏବେ ତ ପରଫର୍ମ କରୁନାହାନ୍ତି ସେତେବେଳେ ସେ ଜଣେ ଓଡ଼ିଶୀ ଡ୍ୟାନ୍ସର ଆଉ ବହୁତ ଭଲ ଡ୍ୟାନ୍ସର ଥିଲେ ଆପଣ ଜାଣିଥିବେ ବାବାଙ୍କ ଗ୍ରୁପ୍ ତାଙ୍କ ଗ୍ରୁପ୍ରେ ମଧ୍ୟ ସେ ଲିଡ୍ କରୁଥିଲେ ବହୁତ ଗୁଡ଼ିଏ କଣ୍ଟ୍ରିଜ୍ ବି ଯାଇଛନ୍ତି ଆଉ ଏମିତି ଦେଖାରେ ସେମିତି ମିଶିବାକୁ ତ କେବେ ସୁଯୋଗ ସମୟ ମିଳେ ନାହିଁ କେବେ କାରଣ ତାଙ୍କ ଜନର ଅଲଗା ମୋର ଅଲଗା ବଟ୍ ଏମିତି ଗୋଟେ ଫ୍ୟାନ୍ ଫଲୋଇଂ ଭଳିଆ ତାଙ୍କ ଭିତରେ କେଉଁଠି ନା କେଉଁଠି ଥିଲା ତାପରେ ମୋତେ ବି ଭଲ ଲାଗିଲା ଆଉ ତାପରେ ଲଭ୍ ମ୍ୟାରେଜ୍ ବଟ୍ ଆରେଞ୍ଜ କାମ୍ ଲଭ୍ ମ୍ୟାରେଜ୍ କହିଲେ ମୁଁ ଯେତେବେଳେ ପ୍ରଥମ ଇଣ୍ଡଷ୍ଟ୍ରିକୁ ଆସିଲି ସେତେବେଳେ କଥା ଅଲଗା ଥିଲା ରେକର୍ଡିଂ ଫର୍ମାଟ୍ ଗୁଡ଼ିକ ଗୋଟେ ଅଲଗା ଫର୍ମାଟ୍ରେ ଥିଲା ବଟ୍ ଧୀରେ ଧୀରେ ଜାଣିଥିବେ ତ ଏବେ ଟେକ୍ନୋଲୋଜି ବୋଲି କେତେ ମାନେ ଆଗରେ ଅଛି ବୋଲି ତ ସେଇ ହିସାବରେ ଏବେ ଯେଉଁ ସିଙ୍ଗର୍ସ ମାନେ ଅଛନ୍ତି ନୋ ଡାଉଟ୍ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ତାଙ୍କ ପାଖରେ ବହୁତ ସ୍କୋପ୍ସ ବି ଅଛି ଇଣ୍ଟରନେଟ୍ର ସ୍କୋପ୍ସ ଅଛି ତାପରେ ଯେଉଁ ମେସିନ୍ ପାର୍ଟ ଗୁଡ଼ିକ ଯେମିତି ଭଏସ୍ର ବାଲେନ୍ସିଂକୁ ନେଇକି ଟ୍ରାକ୍ ବାଲେନ୍ସିଂକୁ ନେଇକି କିମ୍ବା ଆଉଟ୍ପୁଟ୍କୁ ନେଇକି ତ ତାଙ୍କ ପାଖରେ ବହୁତ ୱାଷ୍ଟ ଜିନିଷ ଗୁଡ଼ିକ ଅଛି ବଟ୍ ମେନ୍ ଥିଙ୍ଗ୍ ଇଜ୍ ଦ୍ୟାଟ୍ ଯେ ବର୍ତ୍ତମାନ ସମସ୍ତେ ଫୋକସ୍ କରିବା ଦରକାର ର ମେଟେରିଆଲ୍ ଉପରେ ର ମେଟେରିଆଲ୍ ଇନ୍ ଦ ସେନ୍ସ ପ୍ରଥମେ ଅଛି ଗୀତର ଲେଖା ଆପଣ ବିଗତ ଦିନମାନଙ୍କର ଅକ୍ଷୟ ମହାନ୍ତିଙ୍କ ଟାଇମ୍ର ଗୀତ ଲେଖା ଗୁଡ଼ିକ ଦେଖିବେ କି ତା ପୂର୍ବ ତାଙ୍କ ପୂର୍ବରୁ କି ତାଙ୍କ ପରବର୍ତ୍ତୀ ପିଢ଼ିରେ ଯେମିତି ସ୍ୱରୂପ ନାୟକଙ୍କ ପର୍ଯ୍ୟନ୍ତ କିମ୍ବା ଅମୃତ ମହାନ୍ତି ସରୋଜ ମହାନ୍ତ ଏହି ପର୍ଯ୍ୟନ୍ତ ଗୀତ ଗୁଡ଼ିକ ଗୋଟେ ପ୍ରକାର ଥିଲା ବଟ୍ କେଉଁଠି ନା କେଉଁଠି ଏବେ ଲେଖାରେ ଟିକେ କମିଯାଉଛି ଆଉ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ସ୍ୱର କରୁଛନ୍ତି ସେମାନେ ଜଣାପଡ଼ିଯାଉଛି ତାଙ୍କ କାମରୁ ଯେ ସେମାନେ କେବଳ କେମିତି ଗୀତ ହିଟ୍ କରିବା ସେଇ ଇଏ ମେଣ୍ଟାଲିଟି ରହୁଛନ୍ତି ତ କେଉଁଠି ନା କେଉଁଠି ଗୀତ ଗୁଡ଼ିକର ସୋଲ୍ ମିସିଂ ରହୁଛି ସେ ଗୀତ ଯେମିତି ଛୁଇଁବା କଥା
ସେଇଭଳିଆ ଛୁଇଁନି ଗୀତ ଆଉ ବାରବାକି ସବୁ ଠିକ ଅଛି ଖାଲି ଏଇ ଫୋକସ୍ଟି ବାହାରକୁ ଆଉଟୱାର୍ଡସ୍ ବି ରଖିବା ଦରକାର ନା ନିଜ ଆଡ଼କୁ ଯଦି ନିଜ ଭିତରକୁ ଫୋକସ୍ କରୁଛନ୍ତି ଏବଂ ନିଜେ ଠିକ୍ସେ ସମସ୍ତେ ରଖୁଛନ୍ତି ଯେ କ'ଣ ଲେଖୁଛନ୍ତି କି କ'ଣ ଯାଉଛନ୍ତି କି କ'ଣ ବନଉଛନ୍ତି ଆପଣ ଅଟୋମେଟିକଲି ସବୁ ଠିକ୍ ହେଇଯିବ କାହିଁକିନା ମୁଁ ଜାଣିଛି ମୁଁ ଯେତେବେଳେ ଛୁଆ ଥିଲି ସେତେବେଳେ ସେ ଫିଲ୍ମ ଦେଖୁଥିଲି କାବେରୀ ସଗଡ଼ମାନ ଦଣ୍ଡବଳିମା ଏସବୁ ଫିଲ୍ମସ୍ ଗୁଡ଼ିକ ଆପଣ ଯେତେବେଳେ ଦେଖିବେ ଆପଣ ଦେଖିବେ ସେ ଇନଭଲ୍ଭମେଣ୍ଟଟା ଦେଖାଯାଏ ଗୋଟେ ଗୋଟେ ଡାଇରେକ୍ଟରଠୁ ନେଇକି ପ୍ରଡ୍ୟୁସରଠୁ ନେଇକି ଷ୍ଟୋରି ରାଇଟରଠୁ ନେଇକି ମ୍ୟୁଜିକ୍ ଡାଇରେକ୍ଟରଠୁ ନେଇକି ଆର୍ଟିଷ୍ଟମାନଙ୍କୁ ନେଇକି ସାଇଡ୍ କ୍ୟାରେକ୍ଟରମାନଙ୍କୁ ନେଇକି ଏଡିଟରଠୁ ନେଇକି ଟୋଟାଲ୍ ଯେତେ ଜଣ ସମସ୍ତେ ଯେମିତି ଗୋଟିଏ ଗୋଟିଏ ଫ୍ରୁଟ୍ର ସିଡ୍ସ ଗୁଡ଼ିକ ଏଇଭଳିଆ ଲାଗେ ତ ସେଇ ଗୋଟିଏ ଜିନିଷର ମିଶନ କେଉଁଠି ନା କେଉଁଠି ମୋତେ ଲାଗେ ପର୍ସନାଲି ଆଉ ଏଇଟା ଚେଞ୍ଜ ହେବା ଦରକାର ସାର୍ ଆଜିକାଲି ତ ବହୁତ ସାରା ଗୀତ ବାହାରୁଛି କିନ୍ତୁ ଆପଣ କାହିଁକି କମର୍ସିଆଲ ଗୀତ ପ୍ରତି ଧ୍ୟାନ ଦେଉନାହାନ୍ତି ଆପଣ ଚାହିଁଥିଲେ ଏଭଳି ଗୀତ ବି ଗାଇପାରିବେ ହଁ ବହୁତ ଗୀତ ଆସିଛି ସେଥିରେ ଗୋଟେ ଟାଇମ୍ ଏମିତି ଥିଲା ଯିଏ ବି ଆସୁଥିଲେ କଟକ ମ୍ୟୁଜିକ୍ ଡାଇରେକ୍ସନ ଡାଇରେକ୍ଟର ମାନେ ଆସୁଥିଲେ କେଉଁଠି ନା କେଉଁଠି ସେମାନେ ମୋତେ ଖୋଜୁଥିଲେ ହିଁ ଖୋଜୁଥିଲେ ଆଉ ସେଇ ଟାଇମ୍ରେ ମୋତେ ବହୁତ ଗୁଡ଼ିଏ ଗୀତ ଆସିଛି ସେମିତି ବଟ୍ ମୁଁ ଫ୍ରମ୍ ଦ ଭେରି ବିଗିନିଂ ଯେଉଁ ଗୀତ ଲେଖା ମୋ ମନକୁ ଛୁଏଁ ନା ଯେଉଁ ଗୀତ ଲେଖା କିମ୍ବା ସ୍ୱର ମୋ ମନକୁ ଛୁଏଁ ନା ମୁଁ ତାକୁ ଗାଇବାରେ କେଉଁଠି ନା କେଉଁଠି କମ୍ଫର୍ଟେବୁଲ୍ ଫିଲ୍ କରେ କାହିଁକିନା ମୁଁ ଜାଣିଛି ଗୋଟେ ଗୀତ ଯଦି ଧରନ୍ତୁ ଦୁଇ ଅର୍ଥ ଗୋଟେ ଗୀତ ମୁଁ ଗାଇଦେବି ମୋତେ ତା ବଦଳରେ ପଇସା ମିଳିଯିବ ଆଉ ମୋତେ ମୋ କୋସିଙ୍ଗର ମାନେ ବି ସେଇ ଟାଇମ୍ରେ ଗାଳି ଦେଉଥିଲେ ତତେ କ'ଣ ପଇସା ଦରକାର ନା ଏଇଟା ଟାଇମ୍ ତୁ ପଇସା କମେଇବା କଥା ତୁ କ'ଣ ଗୀତ ମନ କରୁଛୁ ବହୁତ ଜଣ କରୁଛୁ ବହୁତ ଜଣ ବଟ୍ ମୁଁ କେବେ ସେ ପଇସାକୁ କେବେ ଫୋକସ୍ କରିନି ମୁଁ ଗୋଟେ ଜିନିଷ ଜାଣେ ଯଦି କାଲି ମୋ ଘର ଲୋକ ଯଦି ଏ ଗୀତ ଶୁଣେ ଆଉ ମୁଁ ଗୋଟେ ଏମିତି ପ୍ରଫେସନରେ ଅଛି ମୋ ପରିବାର ମାନେ ମୋର କେବଳ ବାପା ମାଆ ଭାଇ ଭଉଣୀ ନୁହନ୍ତି ଟୋଟାଲ୍ ଓଡ଼ିଶା ହେଉଛି ମୋ ପରିବାର ପ୍ରତ୍ୟେକ ଘର ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ମୋ ଘର ପାଇଁ ଇମ୍ପୋର୍ଟାଣ୍ଟ ମୋ ଘରେ ଯେଉଁ ଅଶ୍ଳୀଳତା ମୁଁ ପୁରେଇବା ପାଇଁ ଚାହେଁ ମୁଁ କୌଣସି ଘରେ ପୁରେଇବା ପାଇଁ ଚାହେଁ କାରଣ ଅଡ଼ିଏନ୍ସ ତାଙ୍କୁ ଭଲ ପାଇବାର କମି ଦରକାର ସିଙ୍ଗର ହିସାବରେ ମୁଁ ଜାଣିନି କିନ୍ତୁ ଆଜ୍ ଏ ପର୍ସନ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ ଆଉ ମୁଁ ବି ବହୁତ ଭଲ ପାଏ ସମସ୍ତେ ବହୁତ ମୂଲ୍ୟବାନ କଥା ସାର୍ ଆପଣ ଦର୍ଶକ ମାନଙ୍କ ଆଗରେ ସେୟାର କଲେ ନିହାତି ସମସ୍ତେ ମଧ୍ୟ ଏ ଦିଗ ପ୍ରତି ନିହାତି ଧ୍ୟାନ ଦେବା କଥା ତାହେଲେ ଗୀତ ଆହୁରି ଲୋକପ୍ରିୟତା ବଢିବ ଏବଂ ଲୋକେ ଆହୁରି ପସନ୍ଦ କରିବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ ରହୁଛୁ ନମସ୍କାର No sale, no payment, credit up to 50 lakhs, selling company risk, franchise outlet mein jogajog karantu.